ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ପରମ୍ପରା ମଧ୍ୟରୁ ବଳି ହେଉଛି ଅତି ପୁରାତନ ପରମ୍ପରା। ଏହି ଆଦିବାସୀମାନେ ଫସଲରେ ଉନ୍ନତି ଓ ରୋଗରୁ ମୁକ୍ତି ପାଇବା ପାଇଁ ପଶୁପକ୍ଷୀଙ୍କୁ ବଳି ଦେଉଛନ୍ତି। ବଳି ହେଉଛି ଓଡ଼ିଶାର ଏମିତି ଏକ ପରମ୍ପରା ଯେଉଁ ଜାଗାରେ କି ଆଦିବାସୀମାନେ ନିଜର ପରିବାରର ଭଲ ପାଇଁ ଚାଷର ଉନ୍ନତି ପାଇଁ ବଳି ପ୍ରଥାକୁ ଆପଣେଇ ଦେଇଛନ୍ତି। ତ ବଳି ପ୍ରଥାଟା ଆଜିର ନୁହଁ, ବର୍ଷ ବର୍ଷ ଧରିକି ରାଜରାଜୁଡ଼ା ସମୟରେ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ସରକାର ଯେତେ ନୀତି ନିୟମ କଲା ପରେ ମଧ୍ୟ ବଳି ପ୍ରଥାଟା ବନ୍ଦ ହୋଇନାହିଁ। ତ ମୁଁ ଏମିତି ଜାଗାକୁ ଆସିଛି, ଦେଖିପାରୁଥିବା ମା ମଝିଘରିଙ୍କ ମନ୍ଦିର, କାଶୀପୁରର ଗୋଟେ ଛୋଟ ଏରିଆ ଗ୍ରାମ ଚମ୍ପାଯୋଡ଼ିକୁ ଆସିଛି। ସେ ଜାଗାରେ ଯେଉଁ ମନ୍ଦିର ଅଛି ମାଝିଘରିଙ୍କ ମନ୍ଦିର, ସେଠି ବଳି ପ୍ରଥାକୁ ବହୁତ ବଡ଼ ଧରଣରେ ପ୍ରାଧାନ୍ୟ ଦିଆଯାଏ। ସାଙ୍ଗମାନେ ନମସ୍କାର, ମୁଁ ପ୍ରଭାତ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଏବେ ଚାଲନ୍ତୁ ଦେଖିବା ବଳି ପ୍ରଥା କେମିତି ଚାଲୁଛି, ମନ୍ଦିର ଆପଣଙ୍କୁ ବୁଲେଇକି ଦେଖେଇବି, ଆଉ ବଳି ବିଷୟରେ ଆପଣଙ୍କୁ କିଛି କହିବି। ତ ଯଦି ଭଲ ଲାଗିବ ମୋ ଭିଡ଼ିଓଟା ଆପଣ ଶେଷ ଯାଏଁ ଦେଖନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। राम नाम भजले राम नाम सुखधाम भजले राम नाम सुखधाम भजले राम नाम सुखधाम तेरा पूरन हो। ଯେମିତିକି ମୁଁ କହୁଥିଲି ଆପଣମାନଙ୍କୁ କି କାଶୀପୁରର ଗୋଟେ ଛୋଟ ଗାଁ ଅଛି ଚମ୍ପାଝୋଡ଼ି, ସେ ଗାଁରେ ବଳି ପ୍ରଥାକୁ ଏମିତି ଭାବରେ ଲୋକମାନେ ଗ୍ରହଣ କରିଛନ୍ତି କି କହିଲେ ନ ସରେ। ଇଏ ହେଉଛି ସେଇ ମନ୍ଦିର, ମା ମାଝିଗୌରୀଙ୍କର ସାତ ଭଉଣୀ ମନ୍ଦିର। ଆସନ୍ତୁ, ସେଇଠି ଏଇ ଯେଉଁ ମନ୍ଦିରରେ ପ୍ରତିବର୍ଷ ଦୁଇଟି ଯାତ୍ରା ହୁଏ, ଗୋଟେ ହେଲା ଘଣ୍ଟ ଯାତ୍ରା ଆଉ ଗୋଟେ ବାଲିଯାତ୍ରା। ବାଲିଯାତ୍ରା ସମୟରେ ବହୁତ ପ୍ରକାର ବଳି ଦିଆଯାଏ ପଶୁପକ୍ଷୀଙ୍କୁ, ଯେମିତି କୁକୁଡ଼ା, ପାରା, ତାପରେ ଛେଳି, ତାପରେ ବଡ଼ ମଇଁଷିକୁ ମଧ୍ୟ ଏମାନେ ବଳି ଦିଅନ୍ତି। ତ ଇଏ ହେଉଛି ମାଙ୍କର ମୁଖ୍ୟ ମାନେ ଦ୍ୱାରପାଳ ହିସାବରେ ଏଇ ଜାଗାରେ ମାଙ୍କୁ ବଳି ଦେଇକି ପୂଜା କରନ୍ତି ଗାଁର ଲୋକ। ଇଏ ହେଉଛି ମାଙ୍କର ମୁଖ୍ୟ ମନ୍ଦିର। ଆମ ଓଡ଼ିଶାରେ ଯେତିକି ପରମ୍ପରା ଅଛି ସେ ମଧ୍ୟରୁ ବଳି ପରମ୍ପରା ଅନ୍ୟତମ। ସ୍ପେଶିଆଲି ଆଦିବାସୀ ଅଞ୍ଚଳରେ ପଶୁ ବଳିକୁ ବହୁତ ପ୍ରାଧାନ୍ୟ ଦିଆଯାଏ। କାହିଁକି ନା ଆଦିବାସୀମାନଙ୍କର ମାନ୍ୟତା ଏହା ରହିଛି କି ସେମାନେ ନିଜର ଫସଲରେ ଉନ୍ନତି ଆଣିବା ସହ ନିଜ ପରିବାରର ମଙ୍ଗଳ କାମନା ନିମନ୍ତେ ଏହି ପଶୁ ବଳିକୁ ସେମାନେ ଆପଣାଉଛନ୍ତି। ତ ଆପଣ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆମ ପାଖରେ ସେତିକି ସାହସ ନାହିଁ ଯେ ଆମେ ଆପଣଙ୍କୁ ଭିଡ଼ିଓଟା ପୁରା କ୍ଲିଅରଲି ଦେଖିବୁ, ସେଥିପାଇଁ ମୁଁ ବ୍ଲର୍ କରିଦେଇଛି। ଭିଡ଼ିଓରେ ଏମିତି ବହୁତ କିଛି ଜିନିଷ ଅଛି, ଯେମିତି ବଳି ଦେବାଠୁ ଆରମ୍ଭ କରିକି ରକ୍ତ ପର୍ଯ୍ୟନ୍ତ ସବୁ ଜିନିଷ ଭିଡ଼ିଓରେ ଦେଖାଯାଉଛି। ତ ଆପଣଙ୍କୁ ମୁଁ ସେଇଟା ଦେଖାଇ ପାରିବିନି। ତଥାପି ଏଇ ଭିଡ଼ିଓଟା କାଶୀପୁର ଅଞ୍ଚଳର ଭିଡ଼ିଓ, ଗୋଟେ ଛୋଟ ଗାଁ ଚମ୍ପାଯୋଡ଼ି ଗାଁର ଏଇ ଭିଡ଼ିଓ, ଯେଉଁଠିକି ଲୋକମାନଙ୍କ କହିବା ଅନୁଯାୟୀ ସେଠି ମା ମାଝିଗୌରୀ ଏବଂ ତାଙ୍କ ସାତ ଭଉଣୀ ପୂଜା ପାଆନ୍ତି। ଏହି ଗାଁରେ ପ୍ରତିବର୍ଷ ଦୁଇଟି ଯାତ୍ରା ଅନୁଷ୍ଠିତ ହୁଏ। ଗୋଟେ ହେଲା ଘଣ୍ଟ ଯାତ୍ରା ଆଉ ଗୋଟେ ବାଲିଯାତ୍ରା। ବାଲିଯାତ୍ରାଟା ପ୍ରତିବର୍ଷ ଭାଦ୍ରବ ମାସର ପୂର୍ଣ୍ଣିମା ତିଥିରେ ବାଲିଯାତ୍ରା ଅନୁଷ୍ଠିତ ହୁଏ। ଆଉ ଗୋଟେ ହେଲା ଘଣ୍ଟ ଯାତ୍ରା। ଘଣ୍ଟ ଯାତ୍ରା ହେଲା ପ୍ରତିବର୍ଷ ଚୈତ୍ର ମାସରେ ଘଣ୍ଟ ଯାତ୍ରା ଅନୁଷ୍ଠିତ ହୁଏ। ତ ବର୍ତ୍ତମାନ ଘଣ୍ଟ ଯାତ୍ରା ସରିଛି, ତ ଆପଣଙ୍କୁ ମଧ୍ୟ ସେ କ୍ଲିପ୍ଟା ମୁଁ ଦେଖାଇ ପାରିବି। ଏବଂ ଏହି ମନ୍ଦିରରେ ପ୍ରତି ସପ୍ତାହର ମଙ୍ଗଳବାର ଦିନ ବିଭିନ୍ନ ଗାଁରୁ ଆସି ଏଠାରେ ମାନସିକ ରଖିକି ପୂଜାର୍ଚ୍ଚନା କରନ୍ତି ଏବଂ ଛୋଟ ଛୋଟ ପକ୍ଷୀ ଯେମିତି ପାରା, କୁକୁଡ଼ା ଏମାନଙ୍କୁ ବଳି ଦିଅନ୍ତି। ଲୋକମାନଙ୍କର ମାନ୍ୟତା ଏହା ରହିଛି କି ଯଦି ମାଙ୍କୁ କୌଣସି ମାନସିକ ରଖିକି ଯଦି ପୂଜାର୍ଚ୍ଚନା କରାଯାଏ କିମ୍ବା ବଳି ଦିଆଯାଏ, ତେବେ ସେମାନଙ୍କର ମନସ୍କାମନା ପୂରଣ ହେଉଛି ବୋଲିକି ଲୋକଙ୍କର
ବିଶ୍ୱାସ ଯେମିତି ରହିଛି। ଆପଣମାନଙ୍କୁ କହୁଥିଲି କି ଏଇ ଜାଗାରେ ବେଶୀ ପ୍ରତିବର୍ଷ ଦିଟା ସମୟରେ ବଳି ଦିଆଯାଏ। ତ ଏବେ ବି ଛୋଟ ମୋଟ କିଛି ଲୋକ ଆସିକି ଛୋଟ ମୋଟ ବଳିକୁ ସେମାନେ ଦଉଛନ୍ତି। ଦେଖିପାରୁଥିବେ ମାନେ ରକ୍ତ ପଡିଛି ଚାରିଆଡେ। ମୁଁ ଆପଣଙ୍କୁ ବୁଲେଇକି ଦେଖୁଛି, ଏଠି ବୋଧେ ରକ୍ତ ପଡିଛି, ଚାରିଆଡେ ରକ୍ତ ପଡିଛି। ଇଏ ମଧ୍ୟ ବଳି ଦିଆ ହେଇଛି ଏଇ ଜାଗାରେ, ସ୍ପେଶିଆଲି ମାଙ୍କର ମୁଣ୍ଡନ କରା ହୁଏ, ଏଇ ଜାଗାରେ ବଳି ଦିଆଯାଏ। ଦେଖିପାରୁଥିବେ ଏବେ ବି ଲୋକ ଆସିଲେ ପାରା ବଳି ଦଉଛନ୍ତି, କୁକୁଡ଼ା ବଳି ଦଉଛନ୍ତି। ହଉଛି ମାଙ୍କ ମନ୍ଦିର ବର୍ତ୍ତମାନ ବନ୍ଦ ହେଇଯାଇଛି। ମୁଁ ଶୁଣିଥିଲି ଏକ 7 ଭଉଣୀ ପୂଜା ପାଉଛନ୍ତି। সাত মাঝিঘরিয়া প্রথম, তার তলে সাতমণি, তার তলে বলকা শ্রেণী, তার তলে খন্ডওয়াল, তার তলে গঙ্গাতি, তার তলে ঠাকুরের মা সবকে পূজা করছেন। ସବୁ କେବେ କେବେ ପୂଜା ହୁଏ? মঙ্গলবার মঙ্গলবার পূজা হচ্ছে। ପ୍ରତି ସପ୍ତାହରେ ମଙ୍ଗଳବାର হ্যাঁ, ପୂଜା মঙ্গলবার ହଉଛି। মঙ্গলবার প্রতি ପ୍ରତି ସପ୍ତାହରେ। ହୁଁ। ଆଉ ଏଠି କଣ ପୂଜା କଲେ କଣ ମନସ୍କାମନା ପୁରା ହଉଛି? ହଁ, ଏତେ ବାନ୍ଧି ଦେବା ଲୋକ ତ ଭାରି ହଉଛି। ଏ ମାନସିକ କରି ଦେଇକରି ଏ ଜେଲ ଭିତରେ ଭରଲା ଲୋକ ତ ଦେଇକରି ଇ ବାଟେ ମାନସିକ କରି ସେବାଟେ ଭାରି କରି କେତେ ବର୍ଷ ହେଲାଣି ମାଙ୍କ ମନ୍ଦିର ହେଇଛି? ଆମେ ଜଣା ନାହିଁ ବାବୁ। ଦାଦି ମୋର ଦାଦି ତାର ବାପ ରହିଲା ବେଲେ ଆଣିଲାଟା ଏଟା ରଜା ମାନଙ୍କର ଶାସନ ଲଗେ। ରଜା ଶାସନରେ ହେଇଛି, ହଏ ବ୍ରିଟିଶ ସରକାର ଲଗେଇଥିନି। ବ୍ରିଟିଶ ସରକାର ସମୟରେ। ହଏ ସେ ବେଳର କଥା ଆମେ କେମିତି କରି ଏବେ ଜନ୍ମ ହେଲା ଲୋକ ଜାଣିବୁ। ସବକର ସୁବିଧା ହଉଛି, ଅସୁବିଧା। ସବକର ଯେତେ ଅଙ୍ଗାଳ ଲୋକ କେତେ ରାୟଗଡ଼ା ଡାକ୍ତର ସବୁ ହଉଛନ୍। ହଁ ହଁ ଆଇ କେ ବୋକା ଆଣୁଛନ୍, କେ ପୋଡ଼ ଆଣୁଛନ୍, ବାଲିଯାତ୍ରା ପୋଡ଼ ପୂଜୁଛନ୍ ବାଲିଯାତ୍ରାରେ। ଆର୍ ବୋକା ଦିମୁ ବାଲିଯାତ୍ରା କେବେ ହଉଛି? ଏ ବୋଧ ମାସେ। ଗତ ମାସେ। ଆଉ ଘଟ ଯାତ୍ରା? ଘର ଯାତ୍ରା ଚୈତ ମାସେ ଏବେ ସରିଲା ବୋଧେ। ଛଏ। ଏଇଟା ଘର ଯାତ୍ରା ସରିଲା ଛମଡ଼ା। ହଁ ହଁ। ଏ ଛାମଟା କେବେ ଭାଙ୍ଗିବ? ଏବେ ଏବେ ଏ ଗଙ୍ଗାଦି ଘଟାରେ ଆଣିବୁ। ଏ ଗଙ୍ଗାଦି ଘଟ ଆଣିଲେ ପୂଜା ଭାଙ୍ଗି କରି ନେଇଯିବେ। ହଁ ହଁ। ଏବେ ଆଣି ଦି ବୋକା ମେଣ୍ଢା ଗୋଟେ ଛେଲି ଗୋଟେ ପୂଜା। ଏବେ ଏଠି ସେ ଏବେ ରକ୍ତ ପଡିଛି, ଏବେ କଣ ପୂଜା କରା ହେଇଛି? ଆଜି ପୂଜା ହେଲା, ଆଜି ମଙ୍ଗଳବାର। ହଁ ଆଜି ମଙ୍ଗଳବାର ପୂଜା ହେଇଛି। 4 ମୁଣ୍ଡ 5 ମୁଣ୍ଡ ଲାଗା ବୋକା ହଉଛି। ନ ହେଲେ ମାନେ ଆସିବ କି ଗାଁର କି ବାହାର କିଏ ଆଣୁଛି? ନାଇଁ? ଗାଁ ଲୋକ ମିଶା ଦଉଛୁ, ଆହୁରି 12 ଗାଁ ଲୋକ ମିଶା ଆଣୁଛୁ। କୁକୁଡ଼ା ତ ତାର ହିସାବ ନାହିଁ। ଆଚ୍ଛା ଆଚ୍ଛା। ନାଇଁ ମାଙ୍କୁ କିଏ ଆପଣ ମାନେ ଦେଖିଛନ୍ତି କି ସତରେ? ମୁଇଁ ପିଲା ଲୋକ କେଣି ଜାଣିବୁ ବାପା। ଆଗରୁ ସବୁ ଆଗର ସେ ବୁଢା ବୁଢୀ ଥିଲା ବେଳେ ସେମାନେ ଦେଖିଥିଲେ କି ନ ଦେଖିଥିଲେ ସେଟା ଯେମିତି ମୁଁ ଆପଣଙ୍କୁ କହୁଥିଲି କି ବର୍ଷରେ 2 ଥର ଏଠାରେ ମାଙ୍କ ପୂଜା କରାଯାଏ। ଗୋଟେ ହେଲା ବାଲିଯାତ୍ରା, ଆଉ ଗୋଟେ ହଉଛି ଚୈତ ମାସରେ ଗୋଟେ ଯାତ୍ରା ହୁଏ, ଘଣ୍ଟ ଯାତ୍ରା। ବର୍ତ୍ତମାନ ଚୈତ୍ର ମାସଟା ସରିଯାଇଛି, ଘଣ୍ଟ ଯାତ୍ରା ଥିଲା, ବର୍ତ୍ତମାନ ସରିଛି। ଏବେ ମଧ୍ୟ ବଳି ଦିଆ ହେଇଛି, ତ ଆପଣମାନେ ଫୁଟେଜରେ ଦେଖିପାରିବେ। ତ ଏବେ ଯୋଉ ମୁଁ ପଛପଟେ ଦେଖିପାରୁଛନ୍ତି ଏସବୁ ଗୋଟେ ଛାମୁଣ୍ଡା ଭଳିଆ କରିଛନ୍ତି ଗଛରେ, ବର୍ତ୍ତମାନ ଶୁଖିଗଲାଣି। ଗୋଟେ ଟେଣ୍ଟ ଭଳିଆ କରାହେଇଛି। ଇଏ ବର୍ତ୍ତମାନ ଚୈତ୍ର ମାସର ଘଣ୍ଟ ଯାତ୍ରା ହେଇଥିଲା। ଘଣ୍ଟ ଯାତ୍ରାରେ ଏ ଚାରିଆଡେ ଦେଖିପାରୁଛନ୍ତି ଗୋଟେ ବହୁତ ସୁନ୍ଦର ଭାବରେ ହେଇଛି। ଏବେ ମଧ୍ୟ ଲୋକ କାଢି ନାହାନ୍ତି। ଇଏ ହଉଛି ମାଙ୍କର ରୋଷଶାଳା, ଏଠି ରୋଷେଇ କରାଯାଏ। ଇଏ ହଉଛି ମାଙ୍କ ମନ୍ଦିର। ମନ୍ଦିର ଚତୁଃପାର୍ଶ୍ୱରେ ବେଢା ହେଇଛି। ଇଏ ଚାରିପଟେ ବାଉଣ୍ଡ୍ରି କରାଯାଇଛି, ପଛରେ ଗୋଟେ ଆମ୍ବ ଗଛ ମଧ୍ୟ ଅଛି ଚାରିଆଡେ। ଇଏ ହଉଛି ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାରରୁ ଆପଣ ଯଦି ଆସିବେ, ଏଇଟା ହଉଛି ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାରରୁ ଏମିତି ଆସିବେ, ଏଇଟା ହଉଛି ମନ୍ଦିର। ତ ଭିଡ଼ିଓକୁ ଆଉ ଆମେ ଆଗକୁ ବଢ଼େଇବାନି, ତ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ତ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ଆମ ସଂସ୍କୃତି ପରମ୍ପରା ସମସ୍ତଙ୍କ ପାଖରେ ପହଞ୍ଚାଇବେ। ରହିଲି, ଜୟ ଜଗନ୍ନାଥ।